ବିଭିନ୍ନ ପ୍ରକାର ଶାସ୍ତ୍ରରେ ବିଭିନ୍ନ ପ୍ରକାର ଅର୍ଥ ପ୍ରଦାନ କରାଯାଇଛି, ଯାହା ପ୍ରାମାଣିକ। ତ ଦିଟା ଅର୍ଥ ଆମେ ଶ୍ରବଣ କରିଥିଲେ। କାହାର ମନେ ଅଛି ଦିଟା ଅର୍ଥ କଣ ଆମେ ଶ୍ରବଣ କରିଥିଲେ? ହରେ ଆଉ କୃଷ୍ଣ ଶବ୍ଦରେ ଅର୍ଥ ଶ୍ରବଣ କରିଥିଲେ। ତ ହରେ ଶବ୍ଦର ଅର୍ଥ କଣ ଥିଲା? ସମସ୍ତେ ମନେ ରଖିବ, ମୁଁ ଆଉ ଥରେ କହିଦଉଛି, କାଲି ଆଉ କହିବିନି କିନ୍ତୁ ପଚାରିବି। ତ ପ୍ରଥମ ହରେ ଶବ୍ଦର ଅର୍ଥ ଥିଲା କି ଭବ ମଚ୍ଚିତ୍ତಂ ହୃତ୍ୱା ଭବବନ୍ଧନಂ ମୋଚୟ, ମୋର ଚିତ୍ତକୁ ଆପଣ ହରଣ କରିକି ଏ ଭବସାଗରର ବନ୍ଧନରୁ ମତେ ମୁକ୍ତ କରନ୍ତୁ। ତ କୃଷ୍ଣ ଶବ୍ଦର ଅର୍ଥ ଥିଲା ହେ କୃଷ୍ଣ ମଚ୍ଚିତ୍ତମ ଆକର୍ଷୟ, ମୋର ଚିତ୍ତକୁ କଣ ଆପଣ ଆକର୍ଷଣ କରନ୍ତୁ। କେହି କନଫ୍ୟୁଜ ହବନି। ଆମର ହରେ କୃଷ୍ଣ ମହାମନ୍ତ୍ର ପ୍ରଭୁପାଦ ଯୋଉ ଅର୍ଥ ପ୍ରଦାନ କରିଛନ୍ତି, ହେ ଶ୍ରୀମତୀ ରାଧାରାଣୀ, ହେ କୃଷ୍ଣ ମତେ ଆପଣଙ୍କର ସେବାରେ ନିଯୁକ୍ତି କରନ୍ତୁ, ତ ଏଇଟା ବେସିକ ଅର୍ଥ। ବେସିକ ମାନେ ଏଥିରେ ସବୁ ଅର୍ଥ ହିଁ ଅଛି। ତ ଏବେ ଆମେ ଯେତେବେଳେ ଭଗବାନଙ୍କର ନାମ କରୁଛେ, ତ ନାମ ପ୍ରତି ଆମର ରୁଚି କେମିତି ଆସିବ ନା ପ୍ରତିଟି ଅକ୍ଷରରେ ଭଗବାନଙ୍କର ପୂର୍ଣ୍ଣତାକୁ ଆମେ ଦର୍ଶନ କରିବା। ତ କେତେବେଳେ ଭଗବାନଙ୍କର ମହାନତା, କେତେବେଳେ ଭଗବାନଙ୍କର ମାଧୁର୍ଯ୍ୟତା, ତ ୟା ମାଧ୍ୟମରେ ଆମେ ଭଗବାନଙ୍କ ଦ୍ୱାରା ଆକର୍ଷିତ ହୁଅନ୍ତି। ତ ପ୍ରଥମ ପର୍ଯ୍ୟାୟରେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଭଗବାନ କୃଷ୍ଣଙ୍କ ସହିତ ସମ୍ବନ୍ଧରେ ଆମେ ବର୍ଣ୍ଣନା କରୁଛେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଶ୍ରୀମତୀ ରାଧାରାଣୀଙ୍କର ପର୍ଯ୍ୟାୟରେ ବର୍ଣ୍ଣନା କରିବା। ତ ପ୍ରଥମ ପର୍ଯ୍ୟାୟରେ ହରେ ଶବ୍ଦର ଅର୍ଥକୁ ଆମେ କଣ ନେଲେ? ହେ କୃଷ୍ଣ ମୋ ଚିତ୍ତ ଅର୍ଥ, ମୋର ଚିତ୍ତକୁ ଆପଣ ହରଣ କରିକି ଭବବନ୍ଧନରୁ ମୁକ୍ତ କରନ୍ତୁ। ଦ୍ୱିତୀୟରେ କହିଲି କି ମତ୍ ଚିତ୍ତମ ଆକର୍ଷୟ, ହେ କୃଷ୍ଣ ମତ୍ ଚିତ୍ତମ ଆକର୍ଷୟ। ସମସ୍ତେ ନୋଟ କରିପାରିବ, ମନେ ରଖିବ, ମୋ ଚିତ୍ତକୁ ଆପଣ ଆକର୍ଷିତ କରନ୍ତୁ। ଏବେ ତୃତୀୟରେ ପୁଣି କଣ ଆସିବ? ହରେ କୃଷ୍ଣ ହରେ। ତ ଏଠି ହରେ ଶବ୍ଦର ଅର୍ଥ ଗୋପାଳ ଗୁରୁ ଗୋସ୍ୱାମୀ କହୁଛନ୍ତି କି ସ୍ୱମାଧୁରେଣ ମଚ୍ଚିତ୍ତମ ହର। ତ ହରେ ଶବ୍ଦର ଅର୍ଥ କଣ? ସ୍ୱମାଧୁରେଣ, ନିଜର ମାଧୁର୍ଯ୍ୟତାରେ ମୋର ଚିତ୍ତକୁ ଆପଣ ହରଣ କରନ୍ତୁ। ସ୍ୱମାଧୁରେଣ ମଚ୍ଚିତ୍ତମ ହର। ତ ଆମେ ଭଗବାନଙ୍କୁ ଏଇ ଇନଭାଇଟେସନ ଦଉଛେ, ନିବେଦନ କରୁଛେ, ଆପଣ ମୋର ଚିତ୍ତକୁ ହରଣ କରନ୍ତୁ। ଭାଗବତମରେ ବହୁତ ସୁନ୍ଦର ଶ୍ଲୋକ ଆସେ, ନିଗମ କଳ୍ପତରୋର୍ ଗଲିତଂ ଫଲଂ ଶୁକମୁଖାଦ୍ ଅମୃତଂ ତଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଲୟଂ ମୋହରୋ ରସିକା ଭୂୟ ମୁଖା। ତ ଶ୍ରୀମଦ୍ ଭାଗବତମ ସମସ୍ତ ଶାସ୍ତ୍ରକୁ ଯଦି, ବୈଦିକ ଶାସ୍ତ୍ରକୁ ଯଦି କଳ୍ପବୃକ୍ଷ ସାଙ୍ଗରେ ତୁଳନା କରାଯାଏ, ତ ଶ୍ରୀମଦ୍ ଭାଗବତମ ହଉଛନ୍ତି କଣ? ସେଇ କଳ୍ପ ବୃକ୍ଷର, ଯାହା ସମସ୍ତଙ୍କର ଇଚ୍ଛା ପୂରଣ କରେ, ସେଇ ବୃକ୍ଷର ଗଳିତ ଫଳ, ଅର୍ଥାତ୍ ପରିପକ୍ୱ ହୋଇଥିବା ଫଳ, ଯାହା ଅତ୍ୟନ୍ତ ରସାଳ। କିନ୍ତୁ ଏଇଥିରେ କୌଣସି ପ୍ରକାରର, ଯେମିତି ଗୋଟେ ଆମ୍ବ ଅଛି, ଆମ୍ବର ଟାକୁଆ ବି ଅଛି, ଛିଲକା ଅଛି, ତାର ରସ ଅଛି, କିନ୍ତୁ ଶ୍ରୀମଦ୍ ଭାଗବତମ ଭଳିଆ ଯୋଉ ଫଳ ଅଛି, ତାର କୌଣସି ଛିଲକା ନାହିଁ କିମ୍ବା କୌଣସି ଟାକୁଆ ଇତ୍ୟାଦି ନାହିଁ। ଅର୍ଥାତ୍ ଗୋଟେ ଫଳକୁ ଆମେ ଖାଇବା ଦରକାର, କିନ୍ତୁ ଏଇଠି କଣ କୁହାହଉଛି? ପିଇବ, ତ ଆମକୁ ପିଇବାର ଅଛି। କାହିଁକି ନା ଏଇଟା ସେମି ସଲିଡ ଜୁସ୍ ଭଳିଆ। କାହିଁକି ନା ଭଗବାନଙ୍କର ମାଧୁର୍ଯ୍ୟତାରେ ଏହା ପୂର୍ଣ୍ଣ ରୂପେ ଭରପୁର ହେଇଛନ୍ତି। ଭଗବାନଙ୍କର ବିଭିନ୍ନ ଲୀଳା ଅଛି, ଆମେ ଶ୍ରବଣ କରୁଥିଲେ ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା, ତ ବିଭିନ୍ନ ଲୀଳା ଇତ୍ୟାଦି ଅଛି। ତ ବିଶେଷ କରିକି ମାଧୁର୍ଯ୍ୟ ଲୀଳା ଭଗବାନଙ୍କର ବୃନ୍ଦାବନରେ ଗୋପୀ ମାନଙ୍କ ସହିତ, ବିଭିନ୍ନ ଗୋପୀ ମାନଙ୍କ ସହିତ ଭଗବାନ ଲୀଳା କରିଛନ୍ତି। ତ ବିଭିନ୍ନ ରସରେ ଭଗବାନ, ପଞ୍ଚ ରସରେ ଭଗବାନ ପ୍ଲାବିତ କରିଛନ୍ତି ସମସ୍ତଙ୍କୁ। ତ ଯେମିତି ଗୋଟେ ଉଦାହରଣ ସ୍ୱରୂପ, ଭଗବାନ ଛୋଟବେଳେ ମାଖନ ଚୋରି କରନ୍ତି, ତ ଗୋପୀମାନେ ଏହାକୁ ପ୍ରତ୍ୟକ୍ଷ ରୂପରେ ଏଇ ମାଖନ ଚୋରି ଲୀଳାରେ ଗୋପୀମାନେ କଣ ଅଂଶଗ୍ରହଣ କରନ୍ତି। ତ ଭଗବାନ କଣ କରନ୍ତି, ଗୋଟେ ଗୋପୀ ଆସି କୁହନ୍ତି କି କୃଷ୍ଣ ଆଜି ଆସିଥିଲେ, ଆଉ ମୁଁ ଯୋଉ ସେଇ ମାଖନର ଶିକା ଯୋଉ ଥିଲା, ହାଣ୍ଡି ଥିଲା, ତାକୁ ବହୁତ ଉଚ୍ଚରେ ରଖିଥିଲି, ତ ସିଏ ଆସିଲେ ତାକୁ କଣ କଲେ, ତାକୁ ଧରିକି ନେଇକି ପଳେଇଲେ, କାହିଁକି ନା ତାଙ୍କ ହାତ ପାଉଥିଲା। ତ ଆଉ ଜଣେ ଗୋପୀ ଆସିଲେ, ସେ ବି ସେଇ କମ୍ପ୍ଲେନ କଲେ, କମ୍ପ୍ଲେନ ନୁହଁ କଥା ହେଲେ କି କୃଷ୍ଣ ଆସିଲେ, ମୁଁ କିନ୍ତୁ ତାଠୁ ଉଚ୍ଚରେ ରଖିଥିଲି, କିନ୍ତୁ କୃଷ୍ଣ ଏକା ଆସିନଥିଲେ, ଆଜି ସବୁ ସାଙ୍ଗମାନଙ୍କୁ ଆଣିକି ଆସିଥିଲେ, ସେ ତାଙ୍କର ସେ ପିରାମିଡ ଭଳିଆ କରିଦେଲେ, ତାପରେ ସେ କୃଷ୍ଣ ତାକୁ ଧରିକି ନେଇକି ପଳେଇଲେ। କିନ୍ତୁ ଆଉ ଜଣେ ଗୋପୀ କଣ କୁହନ୍ତି କି କୃଷ୍ଣ ଆସିଥିଲେ, ଆଉ ଏତେ ସମ୍ମାନ ଦେଇକି କହନ୍ତିନି, ତେଣୁ ସେ ଦେଖିଲେ କି ଶିକାଟା ବହୁତ ଉପରେ ଅଛି ଆଉ ନିଜେ ଏକା ଆସିଛନ୍ତି, ତ କଣ କଲେ, ତାଙ୍କ ହାତ ପାଇଲାନି, ଆଉ ସେ କଣ କଲେ, ଗୋଟେ ଟେକାଟେ ନେଇକି ପଥରଟେ ନେଇକି ପକେଇଲେ, ଆଉ ସେ ଶିକାରୁ ଯୋଉ ହାଣ୍ଡିଟା ତା ଦେହରେ ଛୋଟ ଛିଦ୍ର ହେଇଗଲା, ଆଉ ସେଇଥିରେ ମାଖନଟା ଏତିକି ପଡୁଥିଲା ସେ ପାଇକି ଗଲେ। ତେଣୁ ଏମିତି ବିଭିନ୍ନ କଥା ହୁଅନ୍ତି। କିନ୍ତୁ ଏତେ ମଧୁରତାରେ ସେ ଭାବନ୍ତି କି ଯଶୋଦା ମା ତ ଏଇ ସୁଖ ପ୍ରାପ୍ତ ହଉନାହାନ୍ତି, ଏଇ ଆନନ୍ଦ ପ୍ରାପ୍ତ ହଉନାହାନ୍ତି। ତେଣୁ ଚାଲନ୍ତୁ ଆମେ ସମସ୍ତେ ଯଶୋଦା ମାଙ୍କ ପାଖକୁ ଯିବା। କିନ୍ତୁ ପ୍ରେଜେଣ୍ଟ କେମିତି କରିବା? କମ୍ପ୍ଲେନ ୱେରେ ଆମେ ପ୍ରେଜେଣ୍ଟ କରିବା। ଯେତେବେଳେ କମ୍ପ୍ଲେନ କରୁଛନ୍ତି, ସେତେବେଳେ ଯଶୋଦା ମା ନିଜର ପୁତ୍ର କାହ୍ନାଙ୍କର ବହୁତ ଗୁଣ ଗାରିମା ଶ୍ରବଣ କରୁଛନ୍ତି। କାହ୍ନା ମଧ୍ୟ କଣରେ ଠିଆ ହେଇକି ଶୁଣୁଛନ୍ତି। କିନ୍ତୁ ପ୍ରତ୍ୟକ୍ଷ ରୂପରେ ଯୋଉ ଗୋପୀମାନେ ଭଗବାନଙ୍କର ଏଇ ଲୀଳାରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କର ଅପେକ୍ଷା ଯଶୋଦା ମା ଅଧିକ ଆନନ୍ଦିତ ହଉଛନ୍ତି। କାହିଁକି ନା କୃଷ୍ଣ କଥା, ଭଗବାନଙ୍କର ଯୋଉ ମାଧୁର୍ଯ୍ୟତାର କଥା, ତ ଏଇ କଥା ନିଶ୍ଚୟ ଭାବରେ ଆନନ୍ଦଦାୟକ, ଅର୍ଥାତ୍ ଏହା ଅଧିକ ଟେଷ୍ଟି। କିନ୍ତୁ ଯେତେବେଳେ ଭକ୍ତମାନଙ୍କର ଠାରୁ ଆମେ ଶ୍ରବଣ କରନ୍ତି, ତା ଅଧିକ ତା ଦେହରେ ରସ ଭରିକି ଥାଏ। ତ ସେଇଥିପାଇଁ ଆମେ ଭଗବାନଙ୍କର ମାଧୁର୍ଯ୍ୟତାରେ ନିଶ୍ଚୟ ଆକର୍ଷିତ ହବା ଦରକାର। କୃଷ୍ଣ କଥା ଅମୃତମ କୁହାଯାଏ, କଥା ରୂପକ ଅମୃତରେ ଆମେ ଆକର୍ଷିତ ହବା ଦରକାର। ତ ଭଗବାନଙ୍କର ନାମ କରିବା ସମୟରେ ଏ ପୂର୍ଣ୍ଣତାକୁ ଆମେ ସ୍ୱୀକାର କରିବା ଦରକାର। ଭଗବାନ ପରିପୂର୍ଣ୍ଣ ରୂପରେ କମ୍ପ୍ଲିଟଲି ଫିଲ୍ଡ। କେମିତି ନା ଭଗବାନଙ୍କର ମହାନତା ସାଙ୍ଗରେ ଭଗବାନଙ୍କର ମଧୁରତା। ମଝିରେ ବି କହିଥିଲି, ଗୋଟେ ବହୁତ ସୁନ୍ଦର ଶ୍ଲୋକ କହିଥିଲି କି ଭଗବାନଙ୍କର ସର୍ବାଙ୍ଗ ଶରୀର ମଧୁରତାରେ ଭରପୁର, ତା ଭିତରେ ଭଗବାନଙ୍କର ମୁଖ ପଦ୍ମ ଆହୁରି ମଧୁର, ଆଉ ସେ ମୁଖ ପଦ୍ମରେ ଭଗବାନଙ୍କର ଯୋଉ ଅଧର ଅମୃତ ଅଛି, ସେ ଅଧର ଅତ୍ୟନ୍ତ ମଧୁର। ତେଣୁ ସେଥିପାଇଁ ଭଗବାନଙ୍କର ମଧୁରତା ଦ୍ୱାରା ଆକର୍ଷିତ ହେଲେ ଆମେ ଭବବନ୍ଧନର କ୍ଲେଶରୁ ମୁକ୍ତ ହେଇପାରିବା। ଠିକ ଅଛି, ତ ଏଇ ମନୋଭାବ ରଖିକି ଆମେ ଭଗବାନଙ୍କ ନାମ କରିବା କି ହେ ହରେ ସ୍ୱମାଧୁରେଣ ମତ୍ ଚିତ୍ତମ ହର, ଆପଣ ନିଜର ମଧୁରତାରେ ମୋର ଚିତ୍ତକୁ ହରଣ କରନ୍ତୁ। ଠିକ ଅଛି, ହରେ କୃଷ୍ଣ। ବୈଷ୍ଣବ ପ୍ରଣାମ ମନ୍ତ୍ର। ବୈଷ୍ଣବ ମାନେ ବାଞ୍ଛା କଳ୍ପତରୁ ସଦୃଶ, କ୍ଷମାଶୀଳ ଦୟାର ସାଗର ଏବଂ ପତିତ ଜୀବଙ୍କର ଉଦ୍ଧାରକାରୀ। ଦୈନନ୍ଦିନ ଜୀବନରେ ଜ୍ଞାତ ବା ଅଜ୍ଞାତ ସାରେ ଯଦି କୌଣସି ସାଧୁ ଗୁରୁ ବୈଷ୍ଣବଙ୍କ ନିକଟରେ ଅପରାଧ ହୋଇଥାଏ, ତାହେଲେ ପ୍ରଥମ ମୁହୂର୍ତ୍ତରେ ସେମାନଙ୍କ ଚରଣ କମଳରେ କ୍ଷମା ପ୍ରାର୍ଥନା ମାଗି ନେବା ଉଚିତ। ବାଞ୍ଛା କଳ୍ପତରୁର୍ଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ନାମ କରିବା ସମସ୍ତେ।